ଦଶହରା ପୂର୍ବରୁ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ପାର୍ବଣ ଭେଟି ଆଜି ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ଉପକୃତ ହେବେ ରାଜ୍ୟର 30 ଲକ୍ଷରୁ ଅଧିକ ହିତାଧିକାରୀ ଆଜି ରାଜ୍ୟର 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନରେ ହେବ ନିଯୁକ୍ତି ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଏବଂ ରାଜ୍ୟ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ସମସ୍ୟା ଦୂର କରିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ବିଜେପି ସରକାର ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଚନ୍ଦ୍ରଶେଖରପୁରରେ ଥିବା ବୁଦ୍ଧ ପାର୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହେବେ ସାମିଲ ମଙ୍ଗଳାବସ୍ତିରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସହ ଜୟଦେବ ଭବନରେ ବାଜି ରାଉତଙ୍କ ଜୟନ୍ତୀ ସମାରୋହରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ ଚନ୍ଦ୍ରଶେଖରପୁର ପଞ୍ଜାବ ଭବନରେ ବିଜେପିର ସଦସ୍ୟତା ଅଭିଯାନରେ ବି ହେବେ ସାମିଲ ଛତିଶଗଡ଼ରେ ବଡ଼ ଏନ୍କାଉଣ୍ଟର ନାରାୟଣପୁର ଜିଲ୍ଲା ଅବୁଜମାର ଜଙ୍ଗଲରେ ସୁରକ୍ଷା ବାହିନୀ ମାଓବାଦୀ ସଂଘର୍ଷ 36 ଜଣ ହାର୍ଡକୋର ମାଓବାଦୀ ନିପାତ ଘଟଣାସ୍ଥଳରୁ AK-47 SLR ବନ୍ଧୁକ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ନାରାୟଣପୁର ଏବଂ ଦନ୍ତେୱାଡ଼ା ଜିଲ୍ଲା ସୀମାରେ ସର୍ଚ୍ଚ ଅପରେସନ ଜାରି ଆଜି ହରିୟାଣାରେ ବିଧାନସଭା ନିର୍ବାଚନ ମଇଦାନରେ 1031 ଜଣ ପ୍ରାର୍ଥୀ 90ଟି ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର ବିଜେପି କଂଗ୍ରେସ ମଧ୍ୟରେ ହେଉଛି ଟକ୍କର ଆମ୍ ଆଦମୀ ପାର୍ଟି ଇନ୍ଲୋ ବସ୍ପା ଜେଜେପି ଆଜାଦ ସମାଜ ପାର୍ଟି ବି ଲଢ଼େଇରେ ସାମିଲ ଆସନ୍ତା 8 ତାରିଖରେ ଆସିବରେ ଚର୍ଚ୍ଚା ଲେଜେନ୍ସ ଲିଗ୍ କୋଣାର୍କ ସୂର୍ଯ୍ୟାସ୍ତ ଓଡ଼ିଶାର ଦବଦବା ଜମ୍ମୁରେ ଶୁକ୍ରବାର ଇଣ୍ଡିଆ କ୍ୟାପିଟାଲକୁ ଧୂଳି ଚଟାଇଲା ଦଳ ଦ୍ୱିତୀୟ ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ନମ୍ବରରେ ଟିମ୍ କୋଣାର୍କ ସୂର୍ଯ୍ୟାସ୍ତ ଓଡ଼ିଶା କେଭିନ୍ ହାତେଇଲେ ଲିଜେଣ୍ଡ ଅଫ୍ ଦି ମ୍ୟାଚ୍ର ସମ୍ମାନ ଇସ୍ରାଏଲର ଫୋର୍ଫ୍ରଣ୍ଟ ଆଟାକ୍ ଇରାନର ଆଟାକ୍ ଇସ୍ରାଏଲର କାଉଣ୍ଟର ଆଟାକ୍ ହିଜବୁଲା ହୁତି ହମାସ ଆଉ ଇରାନ ସଭାର ହିଜବୁଲା କମାଣ୍ଡର ନର୍ସରୁଲା ପରେ ସେଫୁଦ୍ଦିନ ନିପାତ ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତିକୁ ନେଇ ଭାରତରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।